ଇସ୍ରାଏଲ ମରୁଭୂମି ପାଲଟିଲା ଲାଲ ଗ୍ରହ ମଙ୍ଗଳ, ସୃଷ୍ଟି କରାଗଲା ମଙ୍ଗଳର କୃତ୍ରିମ ପରିବେଶ। ସ୍ପେସ୍ ସୁଟ୍ ପିନ୍ଧି ଅଭ୍ୟାସ ଜାରି ରଖିଲେ ଭବିଷ୍ୟତର ମହାକାଶଚାରୀ। ଇସ୍ରାଏଲର ସବୁଠୁ ଗରମ ସ୍ଥାନ ନେଗେଭ ମରୁଭୂମି ପାଲଟିଲା ଲାଲ ଗ୍ରହ ମଙ୍ଗଳ। ସ୍ପେସ୍ ସୁଟ୍ ପିନ୍ଧି ମରୁଭୂମି ଅର୍ଥାତ୍ ମଙ୍ଗଳ ଗ୍ରହର ପରିବେଶ ସୃଷ୍ଟି ହୋଇଥିବା ବିରାଟ ଖାଲୁଆ ଅଞ୍ଚଳରେ ଚାଲିଲେ ମହାକାଶଚାରୀଙ୍କ ଟିମ୍। ଯେମିତି ମଙ୍ଗଳ ଗ୍ରହର ପ୍ରତିକୂଳ ପରିବେଶରେ ଚଲାବୁଲା ଏବଂ ଗବେଷଣା କରିବାକୁ ପଡ଼ିବ, ଠିକ୍ ସେମିତି ଅଭ୍ୟାସ ଜାରି ରଖିଥିଲେ ସେମାନେ। ଆଗାମୀ ଦିନରେ ମଙ୍ଗଳ ଗ୍ରହକୁ ମଣିଷ ଯିବାର ଯୋଜନା କରି ସେହି ଗ୍ରହର ଏକ କୃତ୍ରିମ ପରିବେଶ ତିଆରି କରି ମିଳିତ ଭାବରେ ପ୍ରସ୍ତୁତି ଚଳାଇଛନ୍ତି ଅଷ୍ଟ୍ରିଆନ୍ ସ୍ପେସ୍ ଫୋରମ୍ ଏବଂ ଇସ୍ରାଏଲ୍ ସ୍ପେସ୍ ଏଜେନ୍ସି। ତେବେ ଏଥିରେ ଭାଗ ନେଇଛନ୍ତି ଅଷ୍ଟ୍ରିଆ, ଜର୍ମାନୀ, ଇସ୍ରାଏଲ, ନେଦରଲ୍ୟାଣ୍ଡ, ପର୍ତ୍ତୁଗାଲ ଏବଂ ସ୍ପେନ୍ର ମହାକାଶଚାରୀ, ଯେଉଁମାନେ ଆଗକୁ ଏକ ମାର୍ସ ମିଶନରେ ମଙ୍ଗଳ ଗ୍ରହକୁ ଯାତ୍ରା କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସେଥିପାଇଁ ଇସ୍ରାଏଲର ସବୁଠୁ ବଡ଼ ଏବଂ ଗରମ ନେଗେଭ ମରୁଭୂମିର 500 ମିଟର ଗଭୀର ଏକ ଖାଲୁଆ ଅଞ୍ଚଳ ବା କ୍ରେଟରରେ ଅଭ୍ୟାସ ଜାରି ରଖିଛନ୍ତି ଭବିଷ୍ୟତର ମଙ୍ଗଳଯାତ୍ରୀ। ସେଠାରେ ଠିକ୍ ମଙ୍ଗଳ ଗ୍ରହ ଭଳି ଏକ ପରିବେଶ ସୃଷ୍ଟି କରାଯାଇଛି, ଯାହା ପୃଥିବୀର ପରିବେଶଠାରୁ ସମ୍ପୂର୍ଣ୍ଣ ଅଲଗା। ମଙ୍ଗଳର ସ୍ପେସ୍ ସୁଟ୍ ପିନ୍ଧିବା ସହିତ କିପରି ସେଠାରେ ଖାଦ୍ୟପାନୀୟ ଗ୍ରହଣ କରାଯିବ, ବିନା ଅକ୍ସିଜେନରେ କିପରି ବଞ୍ଚିବାକୁ ପଡ଼ିବ, ତାହା ମଧ୍ୟ ଅଭ୍ୟାସ କରାଯାଉଛି। ଏପରିକି ମଣିଷ ନିଜ ସାଥିରେ ଯେଉଁ ସବୁ ଯନ୍ତ୍ରପାତି ସେଠାକୁ ନେବ, ସେସବୁ ସେଠାରେ କିପରି କାମ କରିବ, ତାହା ମଧ୍ୟ ଏକ ରିହର୍ସାଲ କରାଯାଉଛି, ଯାହାକୁ ବିଜ୍ଞାନ ଭାଷାରେ କୁହାଯାଏ ସିମୁଲେସନ୍ ବା କୃତ୍ରିମ ପରିବେଶ ମାଧ୍ୟମରେ ପ୍ରକୃତ ପରିବେଶକୁ ସାମ୍ନା କରିବାର ପ୍ରସ୍ତୁତି। ଏହାଦ୍ୱାରା ମହାକାଶଚାରୀଙ୍କ ଶାରୀରିକ ଏବଂ ମାନସତାତ୍ତ୍ୱିକ ଶକ୍ତିକୁ ମଧ୍ୟ ପରୀକ୍ଷା କରାଯିବ। ସେମାନେ ଯଦି ପ୍ରକୃତ ଲାଲ ଗ୍ରହ ମଙ୍ଗଳର ପ୍ରତିକୂଳ ପରିବେଶରେ ରହିବେ, ତେବେ କିପରି ସେଠାରେ ଚଳିବାକୁ ପଡ଼ିବ ଏବଂ ସେମାନେ ସେଠାରେ ନିଜକୁ ଖାପ ଖୁଆଇ ଚଳିପାରିବେ କି ନାହିଁ, ତାହା ପ୍ରମାଣିତ ହେବ। ଯେଉଁମାନେ ଏହି କୃତ୍ରିମ କଡ଼ା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେମାନେ ବଛାଯିବେ ଭବିଷ୍ୟତର ମିଶନ ମଙ୍ଗଳ ପାଇଁ। ଏହି ଅଭ୍ୟାସ ଆଗାମୀ ଏକ ମାସ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। ଇସ୍ରାଏଲ ମରୁଭୂମିରେ ଏପରି ଅଭ୍ୟାସ କରିବା ପୂର୍ବରୁ ଆଉ କିଛି ସ୍ଥାନରେ ମଧ୍ୟ ସମାନ ପ୍ରକାର ଅଭ୍ୟାସ କରାଯାଇଛି। ମଙ୍ଗଳର କିଛି ସ୍ଥାନ ମାଇନସ ତାପମାତ୍ରାରେ ଅତି ଥଣ୍ଡା ଥିବାବେଳେ କିଛି ସ୍ଥାନ ଅତ୍ୟଧିକ ଗରମ ମଧ୍ୟ ରହିଛି। ତେଣୁ ବରଫ ଅଞ୍ଚଳ ସହିତ ଅତି ଗରମ ସ୍ଥାନରେ ମଧ୍ୟ ସିମୁଲେସନ୍ ମାଧ୍ୟମରେ ପ୍ରସ୍ତୁତ କରାଯାଉଛି ଭବିଷ୍ୟତର ମହାକାଶଚାରୀଙ୍କୁ। ଚଳିତ ଦଶକର ଶେଷ ବେଳକୁ ମଙ୍ଗଳରେ ପ୍ରଥମ ମଣିଷ ଗୋଷ୍ଠୀ ପାଦ ରଖିବେ ବୋଲି ନାସା ସମେତ ଅନ୍ୟ କେତେକ ସ୍ପେସ୍ ଏଜେନ୍ସି ଲକ୍ଷ୍ୟ ରଖିଛନ୍ତି। ଆଗକୁ ଏହି ଦୌଡ଼ରେ ଭାରତ ମଧ୍ୟ ସାମିଲ ହେବା ନେଇ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।